ଏଠି ଯେଉଁ ହେଇଛି ଏଇଟା ହେଉଛି ଆମର ଲାଉ ଆଉ ବୁଟ ଡାଲି ପକେଇକିନା ଗୋଟେ ତରକାରୀ ହେଇଛି। ଏଠି ବୋଇତାଳୁ ଶାଗ ଭଜା ହେଇଛି, ନାଡ଼ୁକା ଆଳୁ ଭଜା। ଏଇଟା ଯେଉଁ ହେଇଛି ଆମର ମସଲା ଦେଇକି ପୋଇ ନାଡ଼ି ଆଳୁ ଆଉ ଚିଙ୍ଗୁଡ଼ି ମାଛ ପକେଇକିନା ହେଇଛି। ଆଉ ଏଇଟା ଚିତ୍ତଳ ମାଛ, ଯେଉଁ ଚିତ୍ତଳ ମାଛ ସୋରିଷ ଆଉ ଆମ୍ବୁଲ ଦେଇକିନା ରାଇ ହେଇଛି। ଏଇଟା ଚିଙ୍ଗୁଡ଼ି, ଏଇଟା ଯେଉଁ ଚିଙ୍ଗୁଡ଼ି ଦେଖିଲେ ଝୋଳ ହେଇଛି, ହଜବେଣ୍ଡ ଖାଆନ୍ତିନି ତ ଏଇଟା ଆମର ହେଇଛି ଚିଙ୍ଗୁଡ଼ି ଗ୍ରେଭି ଆଉ ଝିଅର ଚିଙ୍ଗୁଡ଼ି ଭଜା। ଆଉ ଏଠି ଅଛି ଯେଉଁ ଛୋଟ ଛୋଟ ଓରିଆଳି ମାଛ ଆସେ ତାକୁ ଆମର ତେନ୍ତୁଳି ଦେଇକିନା ଖଟା କରାହେଇଛି। ତ ଏଇସବୁ ଆଇଟମ୍ ଆଜି ଆମର ଶୁକ୍ରବାରରେ। ତ ଭଲ ଲାଗିଲେ ଲାଇକ୍ ସେୟାର ସବସ୍କ୍ରାଇବ୍ କରିବେ। ଏଇ ପାଗର ସଫେଇ ଚାଲିଛି ତାଙ୍କର। ହଁ, ନୂଆ ଘର ଏତିକି ଧୂଳି ହେଇଗଲାଣି। ଆରେ ସେ କଣ୍ଟା କଣ୍ଟା ପ୍ଲାଷ୍ଟିକ ବାଲାଟା ଆଣିଲେ ଯାଇକି ହବ। ତା ଥିଲେ ମରିଗଲା, ରକ୍ତ ତା ରକ୍ତ। ତମେ ମାରୁଛ, ତମର ପାପ ହବ, ମୋର କଣ? ଏ ଲୋକଟା ଲୋକ କିଛି ନାହିଁ।